ଅନଉ ଅନଉ ମାଇଁଙ୍କର ଆଜି 11 ଦିନ ହେଇଗଲା। ଆଉ ମନ ମିଜାଜ ସମସ୍ତଙ୍କର ଖରାପ ଅଛି। ଆଉ ଭିଡ଼ିଓ କରିବି ବୋଲି ଯେତେ ଚେଷ୍ଟା କଲି ଆଉ ଏତେଟା ବି କରିହେଲାନି। ଯେତିକି କମ୍ ବେଶୀ ହଉ ଟିକେ କରିଦେଲି। ଆଉ ଭଲ ଲାଗିଲାନି। ଏଇଠି ମାଇଁଙ୍କର ଫଟୋ ଅଛି। ସେ ଫଟୋ ଭିତରେ ଦେଖିଲା ବେଳକୁ ଛାତି ଭିତରଟା କ'ଣ ହେଇଯାଉଛି। ଏବେ ବି ଲାଗୁଛି ଯେମିତି ମାଇଁ ଆମ ପାଖରେ ଅଛନ୍ତି। ଆଉ ଏତେ ଶୀଘ୍ର ଆମକୁ ଛାଡ଼ିକି ଚାଲିଯିବେ ବୋଲି ବି ଆମର ବି ଏଇଟା ଧାରଣା ନଥିଲା। ଆଉ ମାମୁଁ ତାଙ୍କର ମନ ଭିତରେ କେତେ କଷ୍ଟ ଚାପିକି ଯେ ସେ କାମ କରିଛନ୍ତି କିଛି କାହାକୁ ଜଣେଇ ବି ଦେଉନାହାନ୍ତି। ଉପରେ ସିନା ହସୁଛନ୍ତି, ମନ ଭିତରେ ଏତେ କଷ୍ଟ ଦୁଃଖ ସେ ଭଗବାନ ହିଁ ଯିଏ ଜାଣିଥିବ। ଆଉ ପୁଅ ଏଠି ବସିଛି, ମୁଁ ପୁଅକୁ ବୁଝଉଛି। ଆଉ ପୁଅ ତାର ଛୋଟ ଛୁଆ ଭଳିଆ କିଛି ନ ବୁଝିଲା ଭଳିଆ ହସି ଦେଉଛନ୍ତି। ଭଗବାନ ଏମିତି କାହିଁ କରନ୍ତି? ଯିଏ ଆମ ପାଖରେ ଏତେ ରୁହନ୍ତି, ମାନେ ଆମେ ତାଙ୍କୁ ଏତେ ଭଲ ପାଉ, ଇଏ କରନ୍ତି, ଯେତେ ଏତେ ଭଲ ଲୋକ ସେ ଥିଲେ, ଏତେ ଶୀଘ୍ର ଚାଲିଯିବେ ବୋଲି ମାନେ ଆମେ ଭାବିଲା ବେଳକୁ ଆମର କ'ଣ ହେଇଯାଉଛି ମନ ଭିତରଟା। ଉପରେ ସିନା ହସୁଥାଉ କିନ୍ତୁ ଭିତରେ କେତେ କଷ୍ଟ। ସାଙ୍ଗମାନେ ମୁଁ କ'ଣ କହିବି। ରହୁଛି। ଜୟ ଜଗନ୍ନାଥ।